ଗଣେଶ ଆଉ କାର୍ତ୍ତିକ ଦୁଇ ଭାଇ ଥିଲେ। ସେ ତାଙ୍କ ମା ବାପାଙ୍କ ସହିତ କୈଳାସ ପର୍ବତ ରହୁଥିଲେ। ଗଣେଶ ବୁଦ୍ଧିମାନ ଆଉ ବଡ଼ ଚତୁର ଆଉ ଟିକେ ଶାନ୍ତଶିଷ୍ଟ। କାର୍ତ୍ତିକ ଟିକେ ଚଞ୍ଚଳ ଆଉ ଟିକେ ସୁନ୍ଦର। ଦୁଇ ଭିତରେ ଗୋଟେ ପ୍ରତିଯୋଗିତା ହେଲା, ଯିଏ ପୃଥିବୀ ଚାରିଆଡ଼େ ବୁଲି ଆସିବ ସେ ଜିତିବ। କାର୍ତ୍ତିକ କହିଲେ, ଗଣେଶ, ମୋତେ ତମ କେତେ ବାଟ ନେଇକି ଯିବ? ସେ ସେଇଆ କହିକି ତାଙ୍କ ବାହନ ଉପରେ ବସିକି ପଳେଇଲେ। ତାପରେ ଗଣେଶ କିଛି ନ କହିକି ସେଇଠି ଠିଆ ହେଲେ। କିଛି ସମୟ ପରେ ତାଙ୍କ ମା ବାପା ଯାଇକି କହିଲେ, ମୁଁ ତାଙ୍କ ବାପା ମାଙ୍କ ଚାରିକଡ଼ ତାଙ୍କ ବାପା ମାଙ୍କ ଚାରିପଟ ତିନିଥର ବୁଲି ଆସିଲେ। ତାପରେ ତାଙ୍କ ମା ବାପାଙ୍କ କୋଳରେ ବସି ପଡ଼ିଲେ। କାର୍ତ୍ତିକ ଆସି ଦେଖିଲେ ଯେ ଭା ଗଣେଶ ତାଙ୍କ ମା ବାପାଙ୍କ କୋଳରେ ବସିଛନ୍ତି। କାର୍ତ୍ତିକ ଗଣେଶକୁ କହିଲେ, ଗଣେଶ, ତମେ ହାରିଗଲ। କାର୍ତ୍ତିକ କହି ଗଣେଶ କହିଲେ, ଗଣେଶ କହିଲେ, ନା, ମୁଁ ଜିତିଗଲି। ବାପା ମା ପୃଥିବୀ ଠାରୁ ବଡ଼, ସେଥିପାଇଁ ମୁଁ ଜିତିଲି। ତମେ ତ ଏକ ଥର ବୁଲିଲେ ନା, ମୁଁ ତ ତିନିଥର ବୁଲିଲି। ସେଇଆ କହିକି ତାଙ୍କ ମାତା କହିଲେ, ଗଣେଶ ବୁଦ୍ଧିମାନ ଆଉ ବଡ଼ ଚତୁର, ସେ ବୁଦ୍ଧି ବଳରେ ଜିତି ପାରିଛି। ତାଙ୍କ ବାପାଙ୍କ ନାଁ କ'ଣ? ଶିବ ଠାକୁର। ମାତାଙ୍କ ନାଁ? ପାର୍ବତୀ ଠାକୁର। Very good.